ହ୍ୟାଲୋ ଗାଇଡ୍ସ, ଆପଣମାନେ ଦେଖିପାରୁଥିବେ ଇଏ ଆମର ପୋଟଳ କିଆରିର ଭିଡ଼ିଓ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ ଏଠି କେତେ କେତେ ସୁନ୍ଦର ସବୁ ଏବେ ପୋଟଳ ଫୁଲ ଧରି ଆସିଲାଣି ଏବଂ ପୋଟଳ ବି ହେଇ ବି ଆସୁଛି କଷି କଷି ହେଇ। ଆପଣମାନେ ଦେଖିପାରୁଥିବେ ଏଠି ଏବଂ କଷି ବି ଧରି ଆସିଲାଣି ଏଠି ଦେଖିପାରୁଥିବେ। ଆଉ ଇଏ ଗୋଟେ ଏଇ ଫଳ ହେଇଛି, ଏଇ ପୋଟଳ ବି ଚାଲିଛି। ଏବେ ଏବେ ତୋଳା ହେଇଛି କିଛି। ଆଉ ଏବେ ଆପଣମାନେ ଦେଖୁଥିବେ ଏଇଟା ପୋଟଳ କେଡ଼େ ସୁନ୍ଦର ପୋଟଳ ହେଇଛି ଦେଖନ୍ତୁ। ଏବେ ଆରମ୍ଭ ହେଇ ଆସିଗଲାଣି ଆଉ ଫଳ ବି ଧରିଲାଣି। ଶୀତ ଦିନ ଆସିଲେ ଏହାର ଫଳଟା କମିଯିବ। ଆଉ ଏବଂ ଏଠି ନଳିତା ଚାଷ କରାହେଇଛି, ଯେଉଁଟାକି ଝୋଟ ପାଇଁ ଆପଣମାନେ ଝୋଟରେ ପ୍ରସ୍ତୁତ ଜିନିଷ କରିପାରିବେ ତିଆରି ପାଇଁ। ବହୁତ କମ୍ ଦିନ ଭିତରେ ଇଏ ବଢ଼ିଆ ହେଇଛି ଗ୍ରୋଥ ଦେଖିପାରିବେ। ଆଉ ଏବେ ତ ଧାନ କାମ ଚାଲିଛି, ଧାନ କାମ ସେତୁ ଇଏ କିଛି ବଛା ହେଇପାରିଲା ନାହିଁ। ଏପଟରେ ଆହୁରି ବାଛିବାକୁ ଅଛି ବି, ଏତିକି ରହିଯାଇଛି ସାରୁ। ଆଉ ଏତିକି ତ ଇଏ ପାଖାପାଖି 2-3 ଦିନ ଲାଗିଲା ଭଳି ସମୟ ହେଇଗଲାଣି। ଏବେ ଧାନ କାମ ସରିଗଲାଣି। ଫୁଲ ରହିଲେ 2 ଦିନ ଲାଗିବ। ଓହୋ, ସାରୁ ଭଲ ଗ୍ରୋଥ ହେଇଛି। ଏଥର ସଫା କରିଦେଇ ଗୋବର ଦେଇଦେବ ନାଇଁ କି? ଗୋବର ଦେଇଦେଲେ ଟିକେ ଫୁଲିବ। ଆଉ କୋଡ଼ାକୋଡ଼ି ହେବ ଇଏ? ନା। ଆଉ କିଛି ଦରକାର ନାହିଁ ତ, ଇଏ ଫାଇନାଲ୍। ଟିକେ ମାଟି ବିଲି ଟିକେ ବତର ଅଛି ବସିଛି ଆଉ ନାଇଁ। ବଢ଼ିଆ ଲାଗୁଛି, ଏବେ ବାଛି ସାରିଲାଣି, ପୁରା ସୁନ୍ଦର ଲାଗୁଛି। ଦେଉନି? ହଁ, ବହୁତ ସୁନ୍ଦର ଲାଗୁଛି। ଦେଖିଲେ ମସ୍ତ ଲାଗୁଛି, ପୁରା ଚିକଣ।